बरजात्री नाचुवा बेले चढ़ीगला बर कार जड़े मृत एगार गुरुतर बलांगीर खपराखोल ब्लक बाघझरन आसला छातीथरा दृश्य से तुरेकेलारे बरजात्री छुरी माड़े कन्या बड़ भाई गुरुतर नक्सल गुड़े तीन डीआरजी जवान सहित दुई गुरुतर छत्तीसगढ़ सुकमारे सर्च ऑपरेशन बेले माओवादी अंबुसरे फसी जाते सुरक्षाकर्मी सुजोग देखी गुड़ करते रक्तमुखा लाल बाहिनी साथी को हर कांदिले साथी जवान नवम दशम श्रेणी छात्र छात्री को मिल यूनिफॉर्म सहायता राशि जोगाई देवाई बजेट्र व्यवराज साइकेल भत्ता 3500 टंका को वृद्धि पिला जोगाई दिजाव नोटबुक प्रधानमंत्री आवास योजना को नहीं थमुनी विवाद सत्यवादी ब्लॉक सांडेरा पंचायत में ग्रामसभार नेता माड़ पूर्वतन ब्लॉक उपाध्यक्ष आहत गुरुतर अवस्था मेडिकल भर्ती सर्वनिम्न स्तर में एलआईसी शेयर मूल्य शुक्रवार स्टॉक मार्केट में 1% खसी 582 टंका को ह्रास क्षति होगा भय निवेशक अदानी ग्रुप में लगी एलआईसी प्राय 30,000 कोटी टंकार निवेश महिला कर्मचारी ऋतुस्राव जनित छुट्टी प्रसंग सरकार उपरे निष्पत्ति छाड़िले सुप्रीम कोर्ट कहिले एहा नीतिगत निष्पत्ति खारज कले आवेदन मेन्सुरेशन समय रे छुट्टी देवा पाई सुप्रीम कोर्ट रे होइतिला जनस्वार्थ मामला आपण माने गाड़ी चोरी कथा सुनिथिबे घरे पसि सुना गहना टंका चोरी कथा भी सुनिथिबे किंतु आज आम आपणक सामना रे एमती एक चोरी खबर रखिबु जहां सुनिले आपण आश्चर्य हेबे ट्रक रे मोबाइल टावर चोरी करि नेउथिले दुर्वृत्त एभले एक आश्चर्य कला भली खबर आसी जयपुर जयपुर सहर निकट पल्लीगुड़ा छक रिलायंस मोबाइल टावर को दुर्वृत्त माने संपूर्ण चोरी करि नेइथिले संध्या परे अंधार रे टावर को संपूर्ण भाव में खोली पिस्पिस करी एक 10-चकिया ट्रक रे लोड करी आंध्र को चलाण करुथिले किंतु एही समय रे कोनोसी सूत्ररु खबर पाई घटनास्थल रे पहुंची जाइथिला जयपुर पुलिस आ ट्रक को अटकाइबा सह चोरी टावर को जबत करी थाना को आनिछि हेले टावर लुटेरा माने खस्ती जिबारे सफल होइछन्ते किंतु ड्राइवर को धरी पचराउचरा करछि पुलिस आमर दैनंदिन जीवन रे अनेक चोरी कथा देखिचे व सुनिचे केतबेले त घरु चोरी होउछि आउ केतबेले त दुकानु चोरी होउछि केतबेले त अपराधी धरा पडुछन्ति त आउ केतबेले अपराधी पड़ोसी राज्य को खसी पलै जाऊँगी आम एवं एभली एक चित्र देखा जोटी संपूर्ण शुणिले आश्चर्य लगुच मोबाइल टावर चोरी आपत देखिपर तो ये हूँ गोटे 10-चकिया ट्रक जहाँकि आंध्र नंबर रही सामनार जो नंबर रही AP26TB4520 ये हूँ ये ट्रक्र नंबर आ ट्रक भितर रही मोबाइल टावर समस्त सामान आकुमें सुरक्षित अवस्था अधिक समय नहीं खोला एवं ए गाड़ी रे लोड करा पड़ोसी राज्य आंध्र को चलाण होता जहाँकि सूचना हिसाब से कह जा 10 टन थिला जार आकलन मूल्य पुलिस 10 लक्ष टंका माने एभली एक चोरी अनेक समय आम विभिन्न चोरी देखु किंतु मोबाइल टावर टा चोरी होगा एक नुआ लगुच पुलिस या सदर पुलिस जयपुर या जबत कर कंपानी कर्मचारी अधिकारी आम सहित अच्छा सहित आम कथ चेषा कर आप कौन दायित्व अच्छा ये जो सामान चोरी कथा कह जाए आप रिलायंस कम्युनिकेशन रे एरिया मैनेजर दायित्व अच्छे आबे जो सामान चोरी होटा बंद हो 2014 सैट बंद थी तो कंपनी जो रनिंग सैट तापर ध्यान दौचे आ बंद सैट्रे आम कई सेमती कर्मी ना ये जो सामान ऑर्गेनाइजेशन ऑर्गेनाइजेशन तो वर्तमान थाना को कौन करिया पी? थाना रु एक्चुअली हमको इनफॉरमेशन आसला कंपनी तरफ रु जे एमती सदर थाना रे देखिछन आपनो सामान ना कार पचरिया पी? हां आइडेंटिफाई करिया पी देखछन निश्चित रूप से ये कर्मचारी आइडेंटिफाई करते सामान तर आम सहित जो विभाग अधिकारी माने पुलिस कर्मचारी धरते सी बच्चे सर कनक न्यूज को स्वागत कर वर्तमान समय ये जो ट्रक रे जी सब सामान सरंजाम लोड होटा केते टन अच्छी केते टंकार बोली आकलन कर अप्रोक्सीमेट 10 टन 10 लाख हम जहाँ कंपनी बुझीलु कौन सर केमी चोरी होता संपूर्ण मोबाइल टावर खोला गला समय लगे गाड़ी लोड समय लगे कुआडे जाऊला ना ये जेहतु अनमेन थी प्लस रोड सैड बहुत दूर थी
ସେଥିପାଇଁ କିଏ କିଛି ଲେଖା ଦେଇଥାନ୍ତି ଆମେ ଖବର ପାଇଲୁ 23 ମର୍ଣ୍ଣିଂ 6 AM ସେ ଅନୁସାରେ ଆମେ IAC ଖବର ପାଇଲେ ସେ ତାଙ୍କ ନିର୍ଦ୍ଦେଶରେ SI RK ବାରିକ ଆଉ PA ଷ୍ଟାଫ୍ ଯାଇ ଗାଡ଼ି ଜବତ କଲେ ଆଉ କ୍ୟୁ ଡ୍ରାଇଭରକୁ ଆମେ ଧରି ଥାନାକୁ ନେଇ ଆସିଲୁ। ସାର୍ କିଏ ବିକୁଥିଲା ଆଗରୁ କେବେ ବିକିଥିଲା କି କେଉଁଠିକି ଯାଉଥିଲା ଗାଡ଼ି ଆନ୍ଧ୍ର ଯାଉଥିଲା ବୋଲି ଡ୍ରାଇଭର କହୁଛି ଆଉ ଅନ୍ୟମାନଙ୍କ ବିଷୟରେ ଆମେ ତଦନ୍ତ ଚାଲିଛି ପରେ ଆପଣଙ୍କୁ ଜଣେଇବୁ। କେଉଁ ସମସ୍ୟା ଧରା ପଡ଼ିଲା ଟ୍ରାନ୍ସପୋର୍ଟେସନ ସମୟରେ ସାର୍? ସାର୍ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି, 900 ସୁନା ରୂପା ଚୋରି ହେବା କଥା ଶୁଣିଥିଲେ, ମୋବାଇଲ ଟାୱାର ଚୋରି କରି ନେଇଯିବା କଥା ନା, ଭାଲ୍ୟୁବଲ୍ ପ୍ରପର୍ଟି ନେଇଛନ୍ତି ଆଉ କ'ଣ? ନିଶ୍ଚିତ ରୂପରେ ଯାହା ପୋଲିସ ଅଧିକାରୀ କହୁଥିଲେ ଯେ ମୂଲ୍ୟବାନ ସମ୍ପତ୍ତିକୁ ସେମାନେ ଚୋରି କରି ନେଇଛନ୍ତି, କିନ୍ତୁ ଯାହା ହେଉ ନା କାହିଁକି ବିଭିନ୍ନ ସମୟରେ ଅନେକ ଚୋରି କଥା ଶୁଣୁଥିଲା ସମୟରେ ଏଭଳି ଏକ ମୋବାଇଲ ଟାୱାର ଚୋରି ହେବା ଘଟଣା କେଉଁଠୁ ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚକିତ କରିଛି। ଜୟପୁର ସଦର ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ, ରାୟଙ୍କ ସାର ରମେଶ ସାହୁ, କନକ ନ୍ୟୁଜ। ନୂଆ ରୂପ ନେଉଛି ବିଜୁବାବୁଙ୍କ ଡାକଟା। କୋଲକାତାରୁ ଭୁବନେଶ୍ୱର ଆସିଥିବା ଡାକୋଟା ବିମାନକୁ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ରଖାଯାଇଛି। ଡାକୋଟାର ବେଲି ପାର୍ଟ ବା ମୁଖ୍ୟ ଯନ୍ତ୍ରାଂଶ, 2 ଚକ ସହ ଡାକୋଟାର ଏହି ଅଂଶକୁ ପ୍ରଥମ ପର୍ଯ୍ୟାୟରେ ଅବସ୍ଥାପିତ କରାଯାଇଛି। ସୋମବାର ଭିତରେ ଡାକୋଟାର ଫ୍ୟୁଜ୍ଲାଜ୍ କରାଯିବ, ଏହାପରେ ଇଞ୍ଜିନ୍ ଓ ୱିଙ୍ଗସ୍ ଲଗାଯିବ। ଦୀର୍ଘଦିନ ଧରି ପଡ଼ିରହିବା ଯୋଗୁଁ ଡାକୋଟା ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଛି, ଏବେ ଏହାର ମରାମତି ଓ ରଙ୍ଗ ଦିଆ କାମ ଚାଲିଛି। ମାର୍ଚ୍ଚ 5 ସୁଦ୍ଧା ଡାକୋଟା ବିମାନକୁ ସର୍ବସାଧାରଣ ପ୍ରଦର୍ଶନ ପାଇଁ ରଖାଯିବ। ଗତ ଜାନୁଆରୀ 17 କୋଲକାତାରୁ ବାହାରି 18 ଦିନ ଡାକୋଟା ବିମାନ ଓଡ଼ିଶାରେ ପହଞ୍ଚିଥିଲା। କୋଲକାତାର ଦମଦମ ବିମାନ ବନ୍ଦରରୁ 3 ଟ୍ରଲର୍ରେ ବୋଝେଇ ହୋଇ ଭୁବନେଶ୍ୱରକୁ ଅଣାଯାଇଥିଲା ଡାକୋଟା ବିମାନ। ଫାଇନାଲି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବିଜୁ ବାବୁଙ୍କ ଡାକଟା ସ୍ଥାପିତ ହେବାକୁ ଯାଉଛି। ଆଜି ଆପଣ ଦେଖନ୍ତୁ ଡାକଟାର ଯେଉଁ ବେସ୍ ରହିଛି ବା ବେଲି ରହିଛି ତାକୁ ଆଜି ଇନଷ୍ଟଲ କରିଛନ୍ତି ଇଞ୍ଜିନିୟର ମାନେ। ତେବେ ଦୀର୍ଘ ଦିନ ହବ ପଡିକି ରହିଥିଲା, କୋଲକାତାରେ ଆସିଛି। ଆପଣ ଯେଉଁ ଇନଷ୍ଟଲ କରିଛନ୍ତି ଏଇ ଯେଉଁ ପାର୍ଟ, ସେ ପାର୍ଟ ବିଷୟରେ ଆମକୁ ଟିକେ ବୁଝେଇ କହିବେ କି? ଏଇଟା ହେଲା ଡାକଟାର ବେଲି ପୋଜିସନ। ଏଇ ବେଲି ପୋଜିସନ ଉପରେ ଜାହାଜଟା ରହିବ, ଯାହା ଯେଉଁଟାରେ ଲୋକମାନେ ବସନ୍ତି, ଜିନିଷପତ୍ର ଯାଏ ସେଇଟା। ତାପରେ ଏ ଯେଉଁ ପୋଜିସନ ଦେଖୁଛନ୍ତି ଏଇଟା ହେଲା ତାର 2 ୱିଙ୍ଗ, 60 ଲମ୍ବ, 2 ୱିଙ୍ଗ ଏପଟେ ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍, 2 ୱିଙ୍ଗ ଏପଟେ 60 ଲମ୍ବର ଗୋଟେ ୱିଙ୍ଗ ଲାଗିବ, ସେପଟେ ବି ଗୋଟେ ୱିଙ୍ଗ। ତାପରେ ସାମ୍ନାରେ ଲାଗିବ 2 ପ୍ରପେଲର, ପ୍ରପେଲର 2 ଫ୍ୟାନ ବେଳେ ଆମେ ଯେଉଁଟା ଫ୍ୟାନ କହନ୍ତି ସେଇଟା ପ୍ରପେଲର। ତାପରେ ଇଞ୍ଜିନ ଫିଟିଂ ହେବ। ତାପରେ ଲୋକମାନଙ୍କ ପାଇଁ ଏଇଟା ତ ଉଡ଼ି ପାରିବନି, କିନ୍ତୁ ଲୋକମାନେ ଦେଖିବା ପାଇଁ ବିଜୁ ପଟ୍ଟନାୟକ ସ୍ମୃତିଟାକୁ ରଖାଯାଇଛି ଏଠି ଆଉ। ଏଇଟା ତ କାମ ଶେଷ ପର୍ଯ୍ୟାୟ ପହଞ୍ଚି ଗଲାଣି। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ଏଇଟା ବିଜୁ ବାବୁଙ୍କ ପାଇଁ ଲୋକାପିତ ହେବ। ବିଜୁ ଜୟନ୍ତୀ ଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିବେ। ଡାକୁଟା ଏତେ ବଡ଼ ଆକାରର, କେତେ ଓଜନ ହବ ଏଇ ଡାକୁଟା? ଏଇଟା 8 ରହିବ, ଏମ୍ଟି ୱେଟ 8 ରହିବ। ଆଉ ଆକାରରେ ଚଉଡ଼ାରେ? ଚଉଡ଼ା ରହିବ ଆପଣଙ୍କର 100 ରହିବ, 2 100 ରହିବ, ଆଉ ତାର ଲମ୍ବା ରହିବ ଆପଣଙ୍କର 70 ଫିଟ୍ସ। ତେବେ ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ARDC ଇଞ୍ଜିନିୟର ମାନେ, ଟେକ୍ନିସିଆନ ମାନେ ଏଇ ଡାକୋଟାକୁ ପ୍ରସ୍ତୁତ କରୁଛନ୍ତି। ଯେଉଁ ଅବସ୍ଥାରେ ଡାକୋଟା ଆସିଥିଲା, ଲାଗୁନଥିଲା କି ଏତେ ଚକାଚକ ହେଇକି ଆସିବ, ନୂଆ ଲାଗିବ ବିମାନଟି? ଦେଖନ୍ତୁ, ଏଇଟା ଗୋଟେ ବିଜୁ ବାବୁଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଆମେ ଅନୁପ୍ରାଣିତ ହୋଇ ଆମେ ରାତିଦିନ କାମ କରି କରିଛୁ। କେତେ ଲୋକ ଲାଗିଛନ୍ତି କାମ କରି? ପାଖାପାଖି ଡେଲି 30-40 ଲୋକ ଲାଗୁଛନ୍ତି, ମାନେ ଆମ କଲେଜ ଉତ୍କଳ ଏରୋସ୍ପେସର କିଛି ପିଲା, ଆମର ଟେକ୍ନିସିଆନ ଷ୍ଟାଫ, ଇଞ୍ଜିନିୟର ଷ୍ଟାଫ ବି ଲାଗିଛନ୍ତି, ବାହାରୁ ବି ଆମେ ଇଞ୍ଜିନିୟରିଂ ଆଣିଛୁ, ଭଲ ଭାବରେ କାମ ଚାଲିଛି। ଏଥିରେ ତ ଟାୟାର ଲ୍ୟାଣ୍ଡିଂ ଗିୟର ଇନଷ୍ଟଲ ହେଇଯାଇଛି, କଲର ସବୁ ହେଇଯାଇଛି, ଦେନ୍ କର୍ପିଟ ଭିତର କାମ ଚାଲିଛି, ବର୍ତ୍ତମାନ କାମ ଚାଲିଛି, ଯେମିତି ଆପଣଙ୍କର ପାଇଲଟ ଯିଏ ବସିବେ, କୋଉ ପାଇଲଟ ବସିବେ ସିଟ୍ ବି କାମ ଚାଲିଛି, ୱିଣ୍ଡୋ ସିଲ୍ ବି ଲାଗୁଛି, କାଚ ସବୁ ଲାଗୁଛି। 5 ଭିତରେ ପାଖାପାଖି 90% କାମ ହେଇଯିବ। ଏଇ ଡାକୁଟାକୁ ଆମେ କେବଳ ଏମିତି ବାହାରୁ ଦେଖିପାରିବା ନା ବିମାନ ଭିତର ଚଢିକି ଯେମିତି ଭିତର ମଧ୍ୟ ଉପଭୋଗ କରିବା? ଦେଖନ୍ତୁ, ସେଟା ହଉଛି ଆମ ହାତରେ ନାହିଁ, ଆମର କାମ ହଉଛି ଆମେ ଏୟାରକ୍ରାଫ୍ଟକୁ ରେଡି କରିକି ଦବୁ, ସେଟା କାମ ହଉଛି ଗଭର୍ଣ୍ଣମେଣ୍ଟର କାମ। ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଯଦି ଆଲାଉ କରିବ, ନିଶ୍ଚିତ ପବ୍ଲିକ ଲୋକ ଦେଖିବେ। ସେଭଳି ଭାବେ ପ୍ରସ୍ତୁତ ହଉଛି କି ଯେମିତି ଆମେ ବିମାନରେ ଚଢୁ, ବିମାନରେ ବସୁ, ସେଇଭଳି ମଧ୍ୟ ଡାକୁଟାରେ D2 ଯେମିତି ଥିଲା ସେଇଭଳି ଇଣ୍ଟେରିୟର କାମ ହବ, ଆପଣ ଜାଣିବି ପାରିବେନି ମାନେ ଏଟା କଣ, ମାନେ 5-star ହୋଟେଲ ଭଳିଆ ହିଁ ଦେଖାଯିବ। ମାନେ ଏୟାରପୋର୍ଟ ବାହାରେ ଗୋଟେ ଏୟାରକ୍ରାଫ୍ଟ ରହିବ? ହଁ, ବହୁତ ଖୁସିର ଖବର ଏଇଟା, ମାନେ ବିଜୁ ବାବୁଙ୍କ ଏୟାରକ୍ରାଫ୍ଟ ଡାକୋଟା DC-3, ମାନେ 100 ଜାହାଜ, ଏତେ ବଡ଼ ଜାହାଜ, ଦେଖନ୍ତୁ ପିଷ୍ଟନ ଇଞ୍ଜିନ ସେଥିରେ ସେଇ ସମୟରେ ଲାଗିଥିଲା, ସେ ଜାହାଜ ବର୍ତ୍ତମାନ ଆମ ଓଡ଼ିଶାରେ ରହୁଛି, ମାନେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ସାମ୍ନାରେ, ବହୁତ ଗର୍ବର କଥା ଆଜ୍ଞା।
ସେଥିରେ କଣ ସବୁ ନୂଆ ଇନଷ୍ଟଲ କଲେ ନା ଯାହା ପୁରୁଣା ଥିଲା ତାକୁ ହିଁ ପ୍ରସ୍ତୁତ କରିଛନ୍ତି? ଦେଖନ୍ତୁ, କାଚ ତ ଥିଲାନି, ୱିଣ୍ଡୋ ସିଲ୍ ନଥିଲା, କାଚ ଭଲ କାଚ ମାନେ ଭଲ ବ୍ରାଣ୍ଡର କାଚ, ତାର ସବୁ ଯାକ ନୂଆ ହିଁ ଲାଗୁଛି। କେବେ ଉଦ୍ଘାଟନ କରାଯାଇଛି? ମାର୍ଚ୍ଚ 5 ତ ଅଛି, ବିଜୁ ବାବୁଙ୍କର ଜନ୍ମଦିନ ଅଛି, ଚେଷ୍ଟା ଚଲଉଛୁ ସେଦିନ ହବା ପାଇଁ। ଦେବେ ଆପଣ ଦେଖୁଛନ୍ତି କି ଭୁବନେଶ୍ୱର ବିମାନ ବନ୍ଦର ବାହାରେ କେତେ ବଡ ଏୟାରକ୍ରାଫ୍ଟ ବିଜୁ ବାବୁଙ୍କ ଡାକଟାକୁ ଇନଷ୍ଟଲ କରାଯାଉଛି। ତେବେ ଟାର୍ଗେଟ ରହିଛି କି ସମ୍ପୂର୍ଣ୍ଣ ଭାବେ ଡାକଟାକୁ ମାର୍ଚ୍ଚ 5 ସୁଦ୍ଧା ସ୍ଥାପିତ କରାଯିବ ଏଇଠି, ଯେହେତୁ ମାର୍ଚ୍ଚ 5 ବିଜୁ ବାବୁଙ୍କ ଜୟନ୍ତୀ ଅଛି, ତେଣୁ ସେହିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଡାକଟାକୁ ଉଦ୍ଘାଟନ କରାଯିବାର ପ୍ଲାନିଂ ରହିଛି। ଦେଖାଯାଉ ଏହି ଡାକଟାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିତରେ, ଯାତ୍ରୀମାନଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନ ଭିତରେ ନିହାତି ଭାବେ ଆଗ୍ରହ ଉତ୍ସାହ ଥିବ, କାରଣ ଏହା ବିଜୁ ବାବୁଙ୍କ ଡାକଟା, ଏହି ଡାକଟାର ଅନେକ ଇତିହାସ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ କନକ ନ୍ୟୁଜ। ବ୍ୟାଙ୍କ ଦେଲା ଜରିମାନା, ଅଳିଆ ଆବର୍ଜନା କରିଥିବାରୁ ବିଏମ୍ସି ଆଦାୟ କରିଛି ଜରିମାନା। 10,000 ଟଙ୍କା ତଣ୍ଡ ଗଣିଛି ଭୁବନେଶ୍ୱର ଝାରପଡ଼ା ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କର ଅଦରକାରୀ କାଗଜପତ୍ରକୁ ପାଖ ନାଳରେ ଫିଙ୍ଗୁଥିବାରୁ ଜରିମାନା ଆଦାୟ କରିଛି ବିଏମ୍ସି। ବ୍ୟାଙ୍କ ନିକଟରେ ଥିବା ଏକ ଔଷଧ ଦୋକାନଠାରୁ ମଧ୍ୟ ଜରିମାନା ଆଦାୟ କରାଯାଇଛି। ଔଷଧ ଦୋକାନୀଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଔଷଧ ଖୋଳ ଓ ଏକ୍ସପାଇରି ଔଷଧଗୁଡ଼ିକୁ ନାଳରେ ଫୋପାଡ଼ିଥିବାରୁ ଏହି ଜରିମାନା ଆଦାୟ କରିଛି ବିଏମ୍ସି। କେବଳ ଏତିକି ନୁହେଁ, ଭୁବନେଶ୍ୱର ଗୌତମ ନଗରରେ ଥିବା ଏକ ଟାଇଲ୍ସ ଓ ମାର୍ବଲ ଦୋକାନକୁ ବି 50,000 ଟଙ୍କାର ଜରିମାନା ଦେବାକୁ ପଡ଼ିଛି। ଡଷ୍ଟବିନ୍ ଆମର ପଡ଼ୁଛି, ଡଷ୍ଟବିନ୍ ବି ରଖାହେଇଛି, ଅଳିଆ କିଏ କେଉଁଠୁ ବାଗେ ପକାଉଛନ୍ତି କହୁଛନ୍ତି ଆମେ ତ କହିପାରିବୁନି, କିନ୍ତୁ ଆମକୁ ସେ ଯେଉଁ ଗୋଟା ଇଏ କରିକି କରାହେଇଛି ତାହେଲେ ଆପଣ ପକାଉଛନ୍ତି ଅଳିଆ ପକାଉଛନ୍ତି ବୋଲି ସେ ଯୋଗୁଁ ଆମକୁ ଫାଇନ୍ କଲେ। ବ୍ୟାଙ୍କ ଅଫ୍ ବରୋଦାଠୁ ନିଅନ୍ତୁ, ଆମର ବ୍ୟାଙ୍କ ଅଫ୍ ବରୋଦାଠୁ ହେଇଛି 10,000 ହେଇଛି, ପ୍ଲସ୍ ଏପଟେ ଗୋଟେ ପ୍ରିଜିମ୍ ଜନସନ୍ ଟାଇଲ୍ସ ବୋଲି ଗୋଟେ ଗୌତମ ନଗର ଆପଣଙ୍କର ବିଏମ୍ସିରୁ ମାଉସୀ ମାଡ଼କୁ ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ, ଆଜ୍ଞା, ତାଠୁ ମଧ୍ୟ 50,000 ର ହେଇଛି ପେନାଲ୍ଟି। ସେ ପୁରା ଡମ୍ପ କରିଥିଲା, ସେ ଯୋଉ ଥର୍ମୋକୁଲ ଆଉ ପ୍ୟାକେଟ ସବୁ ମାନେ ରୋଡ ଉପରେ ପୁରା ଡମ୍ପ କରିଥିଲା, ଡେବ୍ରିଜ, ସେ ଯୋଉ ଟାଇଲ କିଛି ଭାଙ୍ଗିଛି, ସବୁ ମାନେ ପୁରା ହ୍ୟୁଜ୍ କ୍ୱାଣ୍ଟିଟିର ରୋଡ ସାଇଡ୍ରେ ପୁରା ଡମ୍ପ କରିଥିଲା। ଆଉ ଏମାନେ ଏଇ ଯୋଉ ବ୍ୟାଙ୍କ ଅଫ୍ ବରୋଦା, ସେମାନେ ସେ ତାଙ୍କ ସାମ୍ନାରେ ସେ ଯୋଉ କେନାଲଟା ଯାଇଛି, ସେଇଥିରେ ହିଁ ସବୁ ସେ ବ୍ୟାଙ୍କର ପେପର, ସେ ଏଟିଏମ୍ ପେପର, ସେଗୁଡା ସବୁ ଯୋଉ ଏଟିଏମ୍ ପେପର ଗୁଡା ଯୋଉ ସ୍ଲିପ୍ ଗୁଡା ଲୋକ ହେଇପାରିକି ସେଠି ଗୋଟେ ଡଷ୍ଟବିନ୍ରେ ପକାନ୍ତି, ସେ ଡଷ୍ଟବିନ୍ ଟାକୁ ଆଣିକି ଢାଳି ଦଉଛନ୍ତି ୟା ଭିତରକୁ, କେନାଲ ଭିତରକୁ, କାରଣ ସେଇ ସ୍ଲିପ୍ ଗୁଡା ସବୁ ଭର୍ତ୍ତି ହେଇଥିଲା, ଅଲଗା ପେପର ବି ସବୁ ରହିଥିଲା, ସେଥିପାଇଁ କମିଶନର କହିଲେ ତାଙ୍କ ବିଜେଟିରେ ଯେତେବେଳେ କଲେ ଇମିଡିଏଟଲି ତାଙ୍କୁ କୁହାଗଲା ଯେ 10,000 ପେନାଲ୍ଟି କରାହେଇଛି। ଏଇଟା ହେଇଛି ଏତିକି ଦୁଇଟା। ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାଙ୍କ ବଡ଼ ଭାଇ ଗୁରୁତର, ବାତିଲ ହେଲା ବାହାଘର। ବଲାଙ୍ଗୀର ତୁରେକେଲା ମୁରିବାହାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରାୟପୁର କୁକୁରବେଡ଼ା ଗାଁରୁ ଆସିଥିବା ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଆହତ ହୋଇଛନ୍ତି। କନ୍ୟା ଘର ଲୋକଙ୍କର କହିବା ଅନୁସାରେ ରାତିରେ ବରଯାତ୍ରୀମାନେ ଆସିଥିବା ବେଳେ ନାଚିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ବରଯାତ୍ରୀଙ୍କ ମଧ୍ୟରୁ ଜଣେ ଯୁବକ ଛୁରୀରେ କନ୍ୟାଙ୍କ ବଡ଼ ଭାଇକୁ ଆକ୍ରମଣ କରିଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବରଯାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କୁ ତୁରେକେଲା ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପୁଲିସ। ଏହି ଘଟଣା ଘଟିବା ପରେ ବର ଶିଶୁପାଳ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଝଗଡ଼ା ପାତିରେ ଚକୁ ମାରିଥିଲେ ଆମର ମୋର ବଡ଼ ଭାଇ ପୁଅ ଗୋଟିକେ, ତାପରେ ଆଜି ପୁଅ ଗୋଟିଏ ହାମଟର କରିଛନ୍, ଆର୍ ମୋର ଯେନ୍ ବଡ଼ ପୁଅଟାକେ ନେଇକି ଗୋଟେ ବୋଲି ପୁଅ ଅଛି ତାକେ ଫେର ବାଢ଼ିଲେ ଆରୁ ତଳେ ପକେଇ ପୁରା ମାରୁଥିଲେ, ତାପରେ ଆର ଗୋଟେ ଆର ମୋର ଛୋଟ ଭାଇ ପୁଅଟା ହାତ ଭାଙ୍ଗି ଦେଇଛନ୍ତି। ଆମେ ପ୍ରଶାସନରେ ପରଘାବା ଲାଗି ଥିନୁ ଟୁକି ଲୋକମାନେ, ଆର୍ ସେମାନେ ଆମେ ଦ୍ୱାରା ଆମର ଛୋଟ ଛୋଟ ଛୁଆ ଦୁଇଟା ଥିଲା ଯେ ଜଗିଆ ଦେଇଥିନୁ, ଆମର ସ୍ୱାମୀକେ ଦେଇଥିନୁ ଯେ ଆମର ପୁଅ ଟିକେ ଯେ ଗଲା ଭଜାନେ ନାଚିଦେଲା। ସେମାନେ ଗଲେ ଆର ଆମର 5ଟା 6ଟା ହେଲେ ଆର ଆମର ପୁଅକେ ତଳେ ପଟକି ଦେଲେ, ମୋର ସ୍ୱାମୀ ଖୁଟା ମାରି ଦେଇଛନ୍, ଚାଲିନି ପାରୁଥି, ଗଲେ ଧୀରେ ଧୀରେ ଗଲେ ଆରୁ ତାକେ ଟିକେ ଛଣାବା କଲାକେ ତାହାକେ ଏନେ ଚକୁ ମାରିଦେଲେ, ଆର୍ ମୋର ଛୋଟ ଆଉ ଗୋଟେ ପୁଅକେ ଗଲେ, ଆର୍ ଗୋଟେ ପୁଅକେ ଗଲେ ମୋର ସ୍ୱାମୀକେ ଛଣାବାକେ ଗଲାକେ ଆଉ ଗୋଟେ ପୁଅକେ ଚକୁ ଭୁସି ଦେଲା ଯେ ତାଙ୍କର ଆଖିରେ ବାଜିଛି। ବିହା ଘର କ୍ୟାନସଲ୍ କରିବୁ ନା, ଆଉ ଆମର ଏତେ ଆସିକରି ଏତେ ଘଟଣା କରୁଛନ୍, ଗଲେ କେତେ ଘଟଣା କରିବେ? ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପୁଷ୍ପକେତୁ ଯୋଡ଼ ହୋଇଯାଇଛନ୍ତି। ପୁଷ୍ପକେତୁ, ଘଟଣା ପୁରା କ'ଣ ରହିଥିଲା ଏବଂ ଛୁରୀ ବାଜିଥିବା ଯେଉଁ ବଡ଼ ଭାଇ କେମିତି ଅଛନ୍ତି? ମାନେ ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଘଟଣାଟା ଘଟିଛି ନିଶ୍ଚିତ ଭାବେ ଦୁଃଖଦ ଭାବତ, ଏଇ ଯେଉଁ ହେଉଛି ତୁରେକେଲା ବ୍ଲକର ଯେଉଁ ମୁରିବାଲ ଗାଁ କୁହାଯାଉଛି ସେ ଗାଁରେ ଘଟଣା ଘଟିଛି।
ଗତକାଲି ଯେଉଁ ବାହାଘର ଥିଲା ଏହାର ଯେଉଁ ପ୍ରମିଳାର ବାହାଘର ଥିଲା ମୁରିବାଲ ଗାଁର ପ୍ରମିଳା ଯିଏ ବାହା ହେଇଥାନ୍ତେ ଜୟନାନନ୍ଦଙ୍କୁ ଇଏ ଆସିଥିଲେ ରାୟପୁର ଅଞ୍ଚଳରୁ କୁଟୁରାବେଡ଼ା ଗୋଟେ ଗାଁରୁ ବରଯାତ୍ରୀ ରାତିରେ ଆସିଥିଲେ ରାତିରେ ଯେତେବେଳେ ପହଞ୍ଚିଛନ୍ତି ସବୁ ସଜସାଜ ସରିଲା ପରେ ଯେତେବେଳେ ବାହାଘର ପାଇଁ ଯେଉଁ ବର ପାତ୍ର ରହିଛନ୍ତି ସେ ଏଣ୍ଟ୍ରି କରୁଥିଲେ ଖୋଜ ଖୋଜ ଯୋଉ ଏଣ୍ଟ୍ରି ହଉଥିଲା ଯୋଉ ବର ଯାତ୍ରୀ ପାର୍ଟି ଆସିକି ପହଞ୍ଚିଥିଲେ କନ୍ୟାଘର ସମ୍ମୁଖରେ ସେତେବେଳେ କନ୍ୟାଘର ପକ୍ଷରୁ ମଧ୍ୟ କିଛି ଯୁବକ ନାଚିବା ପାଇଁ ସାମ୍ନା ପଟେ ପଳେଇ ଆସିଥିଲେ ସେତେବେଳେ କଣ ହେଇଥିଲା ଯୋଉ ବରଯାତ୍ରୀ ପାର୍ଟି ଥିଲେ ସେ ପିଲାମାନେ ସବୁ ତାଙ୍କୁ ମନା କରିବା ସତ୍ତ୍ୱେ ସେମାନେ ସେଠାରେ ଡ୍ୟାନ୍ସ କରିବା ପାଇଁ ପଛେଇ ନଥିଲେ ଏଇ ଛୋଟିଆ ଘଟଣାକୁ ନେଇକି ତାଙ୍କ ଭିତରେ ଭିତରେ କଲି ଲାଗିଲା ଯେତେବେଳେ ଦୁଇ ଉଭୟ ପକ୍ଷରେ ମାଡ଼ ଲାଗିଲେ ତାପରେ ସେତେବେଳେ ଯୋଉ ଛୁରୀ ବାହାର କରିକି ସେମାନେ ବରଯାତ୍ରୀ ପାର୍ଟି ମାନଙ୍କୁ ଆକ୍ରମଣ କରିଛନ୍ତି ମାନବ କିନ୍ତୁ ଘଟଣାସ୍ଥଳରେ ଯୋଉ କୁହାଯାଉଛି କନ୍ୟା ପକ୍ଷର ଯୋଉ ବଡ ଭାଇ କୁହାଯାଉଛି ତାଙ୍କୁ ଛୁରୀ ବାଜିଛି ପେଟରେ ଯୋଉ ଛୁରୀ ପକା ହେଇଛି ତାଙ୍କୁ ଗୁରୁତର ଅବସ୍ଥାରେ ପୁଣି ପ୍ରାଥମିକ ଚିକିତ୍ସା ପାଇଁ ତୁରିକିଲା ହସ୍ପିଟାଲକୁ ଅଣାଯାଇଥିଲା ପରେ ତାଙ୍କୁ ରାୟପୁର ସ୍ଥାନାନ୍ତରିତ କରାଯାଇଛି ମାନବ ଏଇ ଘଟଣା ପରେ ଦେଖନ୍ତୁ ଯୋଉ ସୂଚନା ଆପଣ ଦଉଛନ୍ତି ଯେ ଛୋଟିଆ ଘଟଣାକୁ କେନ୍ଦ୍ର କରି ଜଣେ ଛୁରୀ ମାଡ଼ କରିଛି ତେବେ ଶିଶୁପାଳ ହୋଇ ବର ଫେରିଥିବା କଥା ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ପୁଷ୍ପକିତ ଆପଣଙ୍କ ସମସ୍ତ ସୂଚନା ପାଇଁ।